ଏବେ ଏବେ ଆସିଲା ବଡ଼ ଖବର, ଆସିଲା ଖୁସି ଖବର। ଶସ୍ତା ହୋଇଗଲା ଖାଇବା ତେଲ। ଜାଣନ୍ତୁ କାହାର କେତେ ଦାମ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିଙ୍କ ସାଥିରେ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଜାଣିବା ଖବର। ତେବେ କରୋନା ସମୟରେ ଖାଇବା ତେଲର ବର୍ଦ୍ଧିତ ମୂଲ୍ୟକୁ ନେଇ ଜନସାଧାରଣ ଚିନ୍ତିତ ଥିବାବେଳେ ଏବେ ସେଥିରେ ବିରାମ ଲାଗିଛି। ସୋରିଷ ତେଲ ସହ ଅନ୍ୟ ସମସ୍ତ ଖାଇବା ତେଲର ଦାମ ହ୍ରାସ ପାଇଛି। ଆନ୍ତର୍ଜାତିକ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇବା ଫଳରେ ଏହାର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ଦିଲ୍ଲୀ ବଜାରରେ ସୋୟାବିନ୍, ପାମୋଲିନ୍, ବାଦାମ, ବିନୋଲା ଆଦି ତେଲର ମୂଲ୍ୟରେ ହ୍ରାସ ଘଟିଛି। ତେବେ ବଜାର ସୂତ୍ରରୁ ଜଣାପଡ଼ିଛି ଯେ ଆମଦାନୀ ହୋଇଥିବା ତେଲ ତୁଳନାରେ ଗତ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ସୋରିଷ ତେଲର ବ୍ୟବହାର ବୃଦ୍ଧି ପାଇଥିଲା। ସୋରିଷ ତେଲରେ ଅନ୍ୟ କୌଣସି ତେଲର ମିଶ୍ରଣ ନେଇ ଗତ 8 ତାରିଖରେ ଖାଦ୍ୟ ନିୟନ୍ତ୍ରଣ ବିଭାଗ ପକ୍ଷରୁ ନିଷେଧାଦେଶ ଜାରି କରାଯିବା ପରେ ସୋରିଷ ତେଲର ଚାହିଦା ବଢ଼ିଥିଲା। ଏତଦ୍ବ୍ୟତୀତ ଶୁଦ୍ଧ ସୋରିଷ ତେଲର ଉପଲବ୍ଧତା ହେତୁ ଆଗକୁ ଏହି ତେଲର ଚାହିଦା ବଢ଼ିବ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା କେଉଁ ତେଲ କେତେ ହେଲା ଶସ୍ତା। ସୋରିଷ ବିହନର ମୂଲ୍ୟ କୁଇଣ୍ଟାଲ ପିଛା 7275ରୁ 7325 ଟଙ୍କା ରହିବା ଫଳରେ 150 ଟଙ୍କା ଲାଭ ହୋଇଛି। ସେହିପରି ସୋରିଷ ଦାଦିର ମୂଲ୍ୟ 150 ଟଙ୍କା ବୃଦ୍ଧି ପାଇ କୁଇଣ୍ଟାଲ ପିଛା 15,250 ଟଙ୍କା ହୋଇଛି। ସୋୟାବିନ୍ ତେଲର ରପ୍ତାନୀ ଚାହିଦା ବୃଦ୍ଧି ପାଇବା ଫଳରେ କୁଇଣ୍ଟାଲ ପିଛା ସୋୟାବିନ୍ ଦାନା 7450ରୁ 7500 ଟଙ୍କା ଓ ଲୁଜ୍ 7350ରୁ 7400 ମଧ୍ୟରେ ପହଞ୍ଚିଛି। ଫଳରେ ଏଥିରୁ ଲାଭ ଯଥାକ୍ରମେ 300 ଓ 250 ଟଙ୍କା ହେଉଥିବା ଜଣାପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।